ହ୍ୟାଲୋ ଗାଇସ୍, ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ମୋର ଚ୍ୟାନେଲ୍ ଭଲ ଲାଗେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ମୁଁ ପୋଷଣ ଟ୍ରାକର୍ରେ କେମିତି ସ୍କୁଲ ପ୍ରି ସ୍କୁଲ ପିଲାଙ୍କୁ ଛାଡ଼ି ଅନ୍ୟ ସ୍କୁଲକୁ ଯାଉଥିବା ପିଲାଙ୍କର ପ୍ରୋଫାଇଲ୍ କେମିତି ପୋଷଣ ଟ୍ରାକର୍ରେ ଅପଡ଼େଟ୍ କରନ୍ତି, ତାହା ମୁଁ ଶିଖେଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବେ, ତାହେଲେ ଜାଣିପାରିବେ ପୋଷଣ ଟ୍ରାକର୍ରେ ପ୍ରି ସ୍କୁଲ ଶିଶୁ ଆଉ ଅନ୍ୟ ସ୍କୁଲର ଶିଶୁଙ୍କର ପ୍ରୋଫାଇଲ୍ କେମିତି ଅପଡ଼େଟ୍ କରାହେବ। ପ୍ରଥମେ ଆମେ ପୋଷଣ ଟ୍ରାକର୍କୁ ଓପନ୍ କରିବା। ଓପନ୍ କଲା ପରେ ଆମେ ବେନିଫିସିଆରୀ ଲିଷ୍ଟକୁ ଯିବା। ବେନିଫିସିଆରୀ ଲିଷ୍ଟରେ ଆମର ପ୍ରି ସ୍କୁଲ ଆସୁଥିବା ଆଉ ନ ଆସୁଥିବା ପିଲା, ଆମର 3 ବର୍ଷରୁ 6 ବର୍ଷ ଶିଶୁଙ୍କୁ କୁହାଯାଏ। ହେଲେ ଆମେ ଏଇଟା ଟଚ୍ କରିବା। ଟଚ୍ କଲା ପରେ ଆମେ ଦେଖିବା ବେନିଫିସିଆରୀ ମାନଙ୍କର ନାଁ ବାହାରିଯିବ। ମୋର ଆରବ ବିନ୍ଧାଣୀ ମୋର ପ୍ରି ସ୍କୁଲ ପିଲା, ସେଥିପାଇଁ ମୁଁ ତାଙ୍କୁ ସ୍କୁଲ ଗୋଇଂ ବୋଲି ଅପଡ଼େଟ୍ କରିବି ନାହିଁ। ଆରାଧ୍ୟା ଶର୍ମା ହେଉଛି ମୋର ପ୍ରି ସ୍କୁଲ ଆସୁନଥିବା ପିଲା, ସେଥିପାଇଁ ଏଠି 3ଟି ଡଟ୍ ଅଛି, ମୁଁ ତାହାକୁ ଟଚ୍ କରିବି। ଏ 3 ଡଟ୍ ଟଚ୍ କଲା ପରେ ଅପଡ଼େଟ୍ ପ୍ରୋଫାଇଲ୍ ଅଛି, ସେ ଅପଡ଼େଟ୍ ପ୍ରୋଫାଇଲ୍କୁ ଛୁଇଁବି। ସେ ଅପଡ଼େଟ୍ ପ୍ରୋଫାଇଲ୍କୁ ଛୁଇଁଲେ ଦେଖନ୍ତୁ, ତା ତଳକୁ ଯିବି। ଏଇଠି ଅଛି ମେଲ୍ ଫିମେଲ୍ର ତଳରେ ଅଛି child going to anganwadi centre. ହେଲେ ଆରାଧ୍ୟା ଶର୍ମା ମୋର ଅଙ୍ଗନବାଡ଼ି ସେଣ୍ଟରକୁ ଆସୁନାହିଁ, ସେଥିପାଇଁ ସ୍କୁଲକୁ ମୁଁ ଟଚ୍ କରିବି। ଏଠି କନଫର୍ମେସନ୍ ଗୋଟେ ୟେସ୍ ଆଉ ନୋରେ ଆସୁଛି। ହେଲେ ସେ ପିଲା ଯେତେବେଳେ ମୋର ଅଙ୍ଗନବାଡ଼ି ସେଣ୍ଟରକୁ ଆସୁନି, ସେଥିପାଇଁ ମୁଁ ୟେସ୍ରେ ଟଚ୍ କରିବି। ୟେସ୍ରେ ଟଚ୍ କଲା ପରେ ତା ତଳକୁ ଯିବି। ଗୋଟେ କ୍ୟାଟେଗୋରୀ ଅପସନ୍ ବି ଅଛି। ଯଦି ଆପଣମାନେ କ୍ୟାଟେଗୋରୀ ଫିଲ୍ଅପ୍ କରିନାହାନ୍ତି, ହେଲେ ସେ କ୍ୟାଟେଗୋରୀ ଅପସନ୍ ବି ଆପଣମାନେ ସିଲେକ୍ଟ କରିବେ। ଏଇଟା ହେଉଛି ମୋର ଶର୍ମା, ସେ ଅଦରରେ ଯାଉଛି, ସେଥିପାଇଁ ମୁଁ ଅଦର କ୍ୟାଟେଗୋରୀକୁ ଟଚ୍ କଲି। ତାପରେ ରେସିଡେଣ୍ଟ ଅଛି। ରେସିଡେଣ୍ଟରେ ପ୍ରେଜେଣ୍ଟ ପରମାନେଣ୍ଟ ଅଛି ଆଉ ଟେମ୍ପୋରାରୀ ଅଛି। ସେ ପିଲା ବା ସେ ଶିଶୁଟିର ସେଟା ନିଜ ପରମାନେଣ୍ଟ ଘର ହେଲେ ପରମାନେଣ୍ଟକୁ ଛୁଇଁବେ, ଆଉ ଯଦି ସେ ଭଡ଼ାଟିଆ ଲୋକ କି ଆଜି ଏଠି କାଲି ସେଠି ରହନ୍ତି, ହେଲେ ଏଇଠି ଟେମ୍ପୋରାରୀ ଅଛି, ଏ ଟେମ୍ପୋରାରୀକୁ ଛୁଇଁବେ। ତାପରେ ସବମିଟ୍ ଅପସନ୍କୁ ଯିବେ। ମୋର ଆରାଧ୍ୟା ଶର୍ମାଟା ତାଙ୍କର ଏଇଟା ରେସିଡେଣ୍ଟ, ତାଙ୍କର ଏଇଟା ନିଜ ଘର, ସେଥିପାଇଁ ମୁଁ ଏଠି ପରମାନେଣ୍ଟକୁ ଛୁଇଁବି ଆଉ ଏଠି ସବମିଟ୍ ଅପସନ୍ ଅଛି, ସେଇଠି ସବମିଟ୍ କଲି। ସବମିଟ୍ ଅପସନ୍ ଦେଖନ୍ତୁ, ଏଇଟା ରେକର୍ଡ଼ ଅପଡେସନ୍ ଇନ୍ ପ୍ରୋଗ୍ରେସ୍ ଲେଖିଲା, ମାନେ ସେଟା ଓକେ ହେଇଗଲା, ସେ ପିଲାର ପ୍ରୋଫାଇଲ୍ ଅପଡ଼େଟ୍ ହେଇଗଲା। ସେମିତି ମୋର ଆରାଧ୍ୟା ବଡ଼ାଇକଟା, ଏଇଟା ମୋର ପ୍ରି ସ୍କୁଲ ପିଲା। ଏ ପ୍ରି ସ୍କୁଲ ପିଲା, ସେ ପ୍ରି ସ୍କୁଲ ଆସୁଛି, ସେଥିପାଇଁ ମୁଁ ତାର ପ୍ରୋଫାଇଲ୍ ଅପଡ଼େଟ୍ କରିବି। ହେଲେ ତାର ପ୍ରୋଫାଇଲ୍ ଅଲରେଡ଼ି ଅପଡ଼େଟ୍ ଅଛି, କାରଣ ସେ ଅଙ୍ଗନବାଡ଼ି ସେଣ୍ଟରକୁ ଆସୁଛି ଆଉ ତାର ଏଇଟା ପରମାନେଣ୍ଟ ଘର ଆଉ ସେ ଏସ୍ ସି କ୍ୟାଟେଗୋରୀରେ ଆସୁଛି। ମୁଁ ତାର କ୍ୟାଟେଗୋରୀ ଏସ୍ ସି ଟଚ୍ କଲି ଆଉ ରେସିଡେଣ୍ଟ ଏଇଟା ପରମାନେଣ୍ଟ ଅଛି, ଆଉ ସେ ତ ପ୍ରି ସ୍କୁଲ ପିଲା, ଆମର ଅଙ୍ଗନବାଡ଼ିକୁ ଆସୁଛି ଆଉ ସେଟା ଅଙ୍ଗନବାଡ଼ି ସେଣ୍ଟର ଆଗରୁ ଲେଖା ହେଇକି ଅଛି, ଆଉ ସେ ପରମାନେଣ୍ଟ, ତାଙ୍କର ଏଇଟା ନିଜ ଘର। ତାପରେ ମୁଁ ଏଟାକୁ ସବମିଟ୍ କରିଦେଲି। ସବମିଟ୍ କଲା ପରେ ଦେଖନ୍ତୁ, ଏଇଟା ଆସିଗଲା ପ୍ରୋଗ୍ରେସ୍। ସେମିତି ଅର୍ଚ୍ଚନା କୁଜୁର, ଏ ଅର୍ଚ୍ଚନା କୁଜୁର ହେଉଛି ଅନ୍ୟ ସ୍କୁଲର ପିଲା, ସେ ମୋର ଅଙ୍ଗନବାଡ଼ି ସେଣ୍ଟରକୁ ଆସୁନି। ତାର ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଏ 3ଟି ବିନ୍ଦୁ ଅଛି, ଏ 3ଟି ବିନ୍ଦୁକୁ ମୁଁ ଛୁଇଁବି। ଏ 3ଟି ବିନ୍ଦୁ ଛୁଇଁଲା ପରେ ଏଇଠି ଅପଡ଼େଟ୍ ପ୍ରୋଫାଇଲ୍ ଅଛି, ସେ ଅପଡ଼େଟ୍ ପ୍ରୋଫାଇଲ୍କୁ ଛୁଇଁବି। ଅପଡ଼େଟ୍ ପ୍ରୋଫାଇଲ୍କୁ ଛୁଇଁଲେ ସେମିତି ଏଇଠି ବି ଅପସନ୍ ଅଛି child going to anganwadi centre, ଆଉ ଗୋଟେ ଅପସନ୍ ଅଛି ସ୍କୁଲ। ହେଲେ ସେ ଅନ୍ୟ ସ୍କୁଲକୁ ଯାଉଛି, ସେଥିପାଇଁ ମୁଁ ଅନ୍ୟ ସ୍କୁଲକୁ ଛୁଇଁବି। ଅନ୍ୟ ସ୍କୁଲକୁ ଛୁଇଁଲେ ନୋ ଆଉ ୟେସ୍ ଆସୁଛି। ହେଲେ ସେ ତ ଅନ୍ୟ ସ୍କୁଲକୁ ଯାଉଛି, ସେଥିପାଇଁ ମୁଁ ଏଇଟା ୟେସ୍ କରିବି। ୟେସ୍ କରିଦେଲା ପରେ ସେ କେଉଁ କ୍ୟାଟେଗୋରୀର, ସେ ଏସ୍ ସି ନା ଏସ୍ ଟି ନା ଅଦରରେ, ସେ ହେଉଛି ଏସ୍ ଟି ପିଲା, ସେଥିପାଇଁ ମୁଁ ଏସ୍ ଟିକୁ ଛୁଇଁଲି। ତାପରେ ଏଇଟା ରେସିଡେଣ୍ଟରେ ଅଛି ପରମାନେଣ୍ଟ କି ଟେମ୍ପରାରୀ। ସେ ପରମାନେଣ୍ଟ ତାଙ୍କର ଏଇଟା ଘର, ସେଥିପାଇଁ ମୁଁ ପରମାନେଣ୍ଟକୁ ଟଚ୍ କରୁଛି ବା ଛୁଉଛି। ତାପରେ ଏଇଠି ସବମିଟ୍ ଅପସନ୍ ଅଛି, ମୁଁ ସବମିଟ୍ କଲି। ଦେଖନ୍ତୁ, ଏଇପରି ଭାବରେ ଆପଣମାନେ ଆପଣମାନଙ୍କର ପ୍ରୋଫାଇଲ୍, ଯେଉଁ ସ୍କୁଲ ଗୋଇଂ ପିଲାର ପ୍ରୋଫାଇଲ୍କୁ ପୁରା କରିବେ। ମୋ ଚ୍ୟାନେଲ୍ ଭଲ ଲାଗିଲା ଯଦି ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।